ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ମହାଭାରତରେ ଅର୍ଜୁନକୁ କାହିଁକି ନପୁଂସକ ହେବାର ଅଭିଶାପ ମିଳିଥିଲା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ ଓ ଭିଡ଼ିଓକୁ ଲାଇକ୍ କରିଦେବେ। କୌରବମାନେ ପାଣ୍ଡବମାନଙ୍କୁ ଛଳନା ସହିତ ହରେଇ ଦେଇକି ତାଙ୍କୁ 12 ବର୍ଷର ବନବାସ ଓ ଗୋଟେ ବର୍ଷ ଅଜ୍ଞାତବାସ ରହିବାକୁ କହିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନ କହିଥିଲେ, ତୁମେ ଯାଅ, ଯୋଉ 12 ବର୍ଷର ବନବାସ ତୁମକୁ କାଟିବା ପାଇଁ ଦିଆଯାଇଛି, ତୁମେ ତୁମର ଶକ୍ତି ବୃଦ୍ଧି କର, ତୁମେ କୈଳାସ ଯାଅ, ମହାଦେବଙ୍କର ଘୋର ତପସ୍ୟା କର, ମହାଦେବଙ୍କ କତିରୁ ବର ପଶୁପତ ଅସ୍ତ୍ର ଆଣ କି ତୁମ ଯୁଦ୍ଧରେ ତୁମକୁ ସାହାଯ୍ୟ କରିବ। ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କ କଥା ମାନି କୈଳାସ ଯାଇ ମହାଦେବଙ୍କର ଘୋର ତପସ୍ୟା କଲେ। ମହାଦେବ ଅର୍ଜୁନଙ୍କର ତପସ୍ୟାରେ ଖୁସି ହେଇ ତାଙ୍କୁ ପଶୁପତ ଅସ୍ତ୍ର ପ୍ରଦାନ କରିଥିଲେ। ଅର୍ଜୁନ ମହାଦେବଙ୍କ ପାଖରୁ ପଶୁପତ ଅସ୍ତ୍ର ପାଇସାରିଲା ପରେ ଇନ୍ଦ୍ରଦେବ ଅର୍ଜୁନଙ୍କ ପାଖକୁ ଆସିଥିଲେ ଓ ଅର୍ଜୁନଙ୍କୁ ଆହୁରି କିଛି ଦିବ୍ୟ ଅସ୍ତ୍ର ପ୍ରଦାନ କରିବା ପାଇଁ ଇନ୍ଦ୍ରଲୋକ ନେଇଯାଇଥିଲେ। ଇନ୍ଦ୍ରଲୋକରେ ଅର୍ଜୁନ ଯେତେବେଳେ ଅସ୍ତ୍ର ଶିକ୍ଷା ନେଉଥିଲେ, ଉର୍ବଶୀ ଇନ୍ଦ୍ରଲୋକରେ ଅର୍ଜୁନକୁ ଦେଖିକି ତାଙ୍କ ପ୍ରତି ଆକର୍ଷଣ ହେଇଯାଇଥିଲେ ଓ ସେ ତାଙ୍କ ପାଖକୁ ଯାଇଥିଲେ ପ୍ରେମ ସମ୍ପର୍କ ରଖିବା ପାଇଁ। ଅର୍ଜୁନ ଉର୍ବଶୀ କହିଲେ, ମୁଁ 12 ବର୍ଷ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି। ମୁଁ କୌଣସି ନାରୀକୁ ସ୍ପର୍ଶ କରିପାରିବି ନାହିଁ। ଉର୍ବଶୀ କହିଲା, ମତେ ପାଇବା ପାଇଁ କେତେ ମୁନି ଋଷି ତାଙ୍କର ତପସ୍ୟା ଭାଙ୍ଗି ଦେଇଛନ୍ତି, ତୁମେ ମତେ ମନା କରୁଛ। ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ନପୁଂସକ ହେଇଯିବ। ମୁଁ କାହିଁକି ମନା କଲି ମାତା? ତୁମେ ସତ୍ୟ ନ ଜାଣି ମତେ ଅଭିଶାପ ଦେଇଦେଲ। ବହୁ ବର୍ଷ ପୂର୍ବେ ମୋ ପୂର୍ବଜ ତୁମେ ଶ୍ରୀପୁର ରମକୁ ବିବାହ, ସେଇ ହିସାବରେ ତୁମେ ମୋ ମାତା ସମାନ। ମୁଁ ତୁମକୁ ପ୍ରେମ ସମ୍ପର୍କ ରଖିବି କି? ଉର୍ବଶୀ ଅର୍ଜୁନଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କହିଲେ, ମୁଁ ଇଏ କି ବଡ଼ ଭୁଲ କଲି ଯେ କି ମୋ ପୁତ୍ରକୁ ମୁଁ ଅଭିଶାପ ଦେଇଦେଲି। ହିସାବରେ ଇନ୍ଦ୍ରଦେବ ଆସି ପହଞ୍ଚିଲେ। ଉର୍ବଶୀ କହିଲେ, ତୁମର ଅଭିଶାପକୁ ଆଶୀର୍ବାଦ ରୂପରେ ପରିପୂର୍ଣ୍ଣ କରିପାରିବ। ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମେ ଯୋଉ ଲକ୍ଷ୍ୟ ପାଇଁ ଏଠିକି ଆସିଛ, ତୁମର ଲକ୍ଷ୍ୟ ପୂରଣ ହେବ। ଆପଣମାନେ ତ ଜାଣିଲେ ଅର୍ଜୁନକୁ ଉର୍ବଶୀ କାହିଁକି ନାପୁଂସକ ହେବା ପାଇଁ ଅଭିଶାପ ଦେଇଥିଲେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ ଓ ଲାଷ୍ଟକୁ ଛୋଟରେ ଗୋଟେ କମେଣ୍ଟ ଲେଖିଦେବେ। ରହିଲି, ଜୟ ଶ୍ରୀରାମ।